ଫ୍ରେଣ୍ଡସ୍, ମୁଁ ସୁଖଦେବ ମହାରଣା, କୃଷିବିତ୍, ଆପଣମାନଙ୍କୁ ଆମର କୃଷକ ବନ୍ଧୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମୋର ନମସ୍କାର। ଆପଣ ଆଶା କରୁଛି ସମସ୍ତେ ଭଲରେ ଥିବେ। ଗଲାଥର ଆମେ ବତେଇଥିଲୁ ଆପଣଙ୍କୁ ଯେ ମେସିନ୍ ଦ୍ୱାରା ଆମର ଯେଉଁ ଧାନ ରୋପଣ କରାଯାଇଥିଲା, ଦେଖନ୍ତୁ ବର୍ତ୍ତମାନ ତାର ଷ୍ଟେଜ୍ 15-20 ଦିନ ଭିତରେ ଏ ଅବସ୍ଥାକୁ ଆସିଛି। ଇଏ ଧାନ ରୋପଣ ହେବାର 3ରୁ 5 ଦିନ ଭିତରେ ଆମର ତୃଣନାଶକ ଏଥିରେ ସ୍ପ୍ରେ କରାହେଇଥିଲା, ଯାହାଫଳରେ ଦେଖନ୍ତୁ କୌଣସି ଜାଗାରେ ବି ଆପଣଙ୍କୁ ଲଟା କିମ୍ବା ଘାସ ଦେଖାଯାଉନଥିବ। ସବୁ ପରିଷ୍କାର ଅଛି କ୍ଷେତ ଏବଂ ଧାନର ଅବସ୍ଥା ମଧ୍ୟ ବହୁତ ସୁନ୍ଦର ଅଛି। ତ ଆମେ ଆଜି ଗୋଟେ ଅଧ୍ୟାୟ ଟିକେ ଜାଣିବା ସେ ବିଷୟରେ। ୟା ପରବର୍ତ୍ତୀ ଷ୍ଟେଜ୍ ଆପଣମାନେ ତ ସାର ବାଟେ ପକେଇବେ। ଆପଣ ଜାଣୁଛନ୍ତି, ସାର କମ୍ ସେ କମ୍ ଆମକୁ ଯଦି ଅଧିକ ଅମଳକ୍ଷମ ଧାନ ଆମେ କରିଛେ ବୋଲେ ଆମକୁ 60 30 30, ମାନେ ନାଇଟ୍ରୋଜେନ୍ 60 କେଜି ଏବଂ 30 କେଜି ଆପଣ ଫସଫରସ୍, ପୋଟାସ 30 କେଜି ପଡ଼ୁଛି ପ୍ରତି ଏକର। ଆମର ସାର ପାଇଁ ତ ମୂଳ ସାର ଆପଣମାନେ ପକେଇ ଦେଇଥିବେ, ଯାହା ଟୋଟାଲ ଆମର ଦେଖନ୍ତୁ, ଯଦି ଅଧିକ ଅମଳକ୍ଷମ ଧାନ ଆପଣ ଚାଷ କରିଛନ୍ତି, ତାହେଲେ ସେଥିପାଇଁ ଆମକୁ 60 KG nitrogen, 30 KG phosphorus, 30 KG potash ଲାଗୁଛି। ଏବଂ ସମସ୍ତ ଫସଫରସ୍ ଆଉ ପଟାସ ଆପଣ ଯେତେବେଳେ କାଦୁଅ କରୁଛନ୍ତି, ପୋଡଲିଂ କରୁଛନ୍ତି, ସେତେବେଳେ ଆପଣ ଏଇଟା ପକେଇଦେବେ। ବାକି ରହିଲା ଆପଣଙ୍କର ନାଇଟ୍ରୋଜେନ୍। ସେ ନାଇଟ୍ରୋଜେନ୍କୁ ଆମେ ତାକୁ ଚାରି ଭାଗ କରିଦେବା। ଚାରି ଭାଗରୁ 50% ଆପଣ ଯେତେବେଳେ ଧାନର ଆମର ଟିଲରିଂ ଷ୍ଟେଜ୍ ଆସୁଛି, ପିଲ ଦେବାର ସମୟ ଆସୁଛି, ସେତେବେଳେ ଦେବେ। ଆଉ ଯେଉଁ 25% ରହିଲା, ତାର 25% ଆପଣ ଯେତେବେଳେ ଆପଣଙ୍କର ଗଣ୍ଠି ଛାଡ଼ୁଛି, ପବ ଛାଡ଼ୁଛି, ସେ ସମୟରେ ଆପଣ ଦେବେ। ଆଉ ଗୋଟେ ଡୋଜ୍ 25% ଆପଣ ଯେତେବେଳେ ଆମର ଫୁଲ ଉଡ଼ାଏ, ଫୁଲ ଉଡ଼ଉଛି, ସେତେ ସେ ଅବସ୍ଥାରେ ଆମେ ଦେବା। ତ ଇଏ ସାର ବିଷୟରେ ତ ଏତିକି ଆପଣ ଜାଣିଥାନ୍ତୁ ଯେ ଆମେ କେମିତି ମାନେ ନାଇଟ୍ରୋଜେନ୍, ଫସଫରସ୍ ଏବଂ ପୋଟାସକୁ ମାନେ ଭାଗ ଭାଗ କରିକି ଦିଆହେଉଛି। ଟୋଟାଲ ଆପଣଙ୍କର ଫସଫରସ୍ ଆଉ ପୋଟାସଟା ଟୋଟାଲ ଆମାଉଣ୍ଟଟା, ସମସ୍ତ ପରିମାଣ ସେତିକି ବେଳେ ପଡ଼ୁଛି ଯେତେବେଳେ ଆମେ ଜମି ପ୍ରସ୍ତୁତି କରୁଛେ। ତ ବର୍ତ୍ତମାନ ଆମେ ନେକ୍ସଟ ଯାର ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିବା ଯେ ଧାନରେ ନିଶ୍ଚିତ ଭାବରେ ରୋଗ ପୋକ ଲାଗିବେ। ତ ରୋଗ ପୋକ ଲାଗିବା ପାଇଁ ଆମେ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ କରିବା, ଅର୍ଥାତ୍ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ପରିଚାଳନା କରିବା। ସେ ପରିଚାଳନା କ'ଣ ହେବ? ଯେତେବେଳେ ଆମେ ଦୁଇରୁ ତତୋଧିକ କୌଣସି ଉପାୟ କରିନେଉଛେ, ଆପ୍ଲାଏ କରୁଛେ, ତ ସେଇ ସମୟରେ ଆମେ କହିବା ଯେ ଆମେ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ କରୁଛେ ବା ଆପଣଙ୍କର ସମନ୍ୱିତ ପୋକ ରୋଗ ପୋକ ନିୟନ୍ତ୍ରଣ କରୁଛେ। କେମିତି ନା ୟାର ବହୁତ ଉପାୟ ଅଛି। ଉପାୟ କ'ଣ ନା ଗୋଟେ ହେଲା ଆପଣଙ୍କର ଚାଷ ଦ୍ୱାରା। ମାନେ ଚାଷ କେମିତି କରିବେ? ଯେତେବେଳେ ଚାଷ କରୁଛେ, ଆମେ ଖରାଟିଆ ଚାଷ ପ୍ରଥମେ କରିଦେଉ। ଖରାଟିଆ ଚାଷ କରିକିରି ଜମିକୁ ଯଦି ଆମେ ଏକ୍ସପୋଜ କଲେ ଖରାକୁ, ତାହେଲେ ବିଭିନ୍ନ ପ୍ରକାର ଆପଣଙ୍କର ରୋଗ, ଯେଉଁ ଫଙ୍ଗସ୍, ବ୍ୟାକ୍ଟେରିଆ ମାନେ ମଜୁଦ ଥାନ୍ତି ମାନେ ମାଟିରେ, ସେଗୁଡ଼ାକ ମରିଯାଆନ୍ତି। ତା ସାଙ୍ଗେ ସାଙ୍ଗେ ପୋକମାନେ ଯେଉଁ ଅଣ୍ଡା ଦେଇଥାନ୍ତି, ସେଗୁଡ଼ା ମଧ୍ୟ ନଷ୍ଟ ହେଇଯାଏ। ତେଣୁ ଖରାଟିଆ ଚାଷ କରିଦେଲେ ଆପଣ 50% ଆପଣଙ୍କର ଯେଉଁ ରୋଗ ପୋକ ହେବାର ଯେଉଁ ସମ୍ଭାବନାଟା ଅଛି, ସେଇଟା କମ୍ ହେଇଯିବ। ତାପରେ ସିଏ ଗଲା। ତାପରେ ଆପଣ ଟିକେ ଆଗୁଆ ଲଗେଇବାକୁ ଚେଷ୍ଟା କରିବେ, ଆର୍ଲି ପ୍ଲାଣ୍ଟିଂ କରିବେ, ଭଲ ସ୍ୱସ୍ଥ ବିହନ ନେବେ। ବିହନ ମଧ୍ୟ କ୍ୱାଲିଟେଟିଭ୍ ହେବା କଥା, ତାର କ୍ୱାଲିଟି ଭଲ ରହିବା କଥା। ଦୁସରା ଆଉ କାଣା କରିବେ ନା ଆପଣ ଚାଷ ଉପରେ, ହ୍ୟାଲୋ, ଆପଣଙ୍କ ଅଛି ଏ ଚାଷରେ ଗଲା। ଆପଣ ଖରାଟିଆ ଚାଷ କରିଦେଲେ ମାନେ କେତେ କଣ୍ଟ୍ରୋଲ ହେଲା। ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ହେଲା ଆପଣଙ୍କର କ'ଣ ନା ଆମେ ଯାନ୍ତ୍ରିକ ଉପାୟରେ ମଧ୍ୟ ରୋଗ ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା, ଯେମିତିକି ଫେରୋମାନ୍ ଟ୍ରାପ୍ ଲଗାଇବା। ଆପଣଙ୍କ ୟେଲୋ ଷ୍ଟିକି ଟ୍ରାପ୍ ଆସୁଛି, ତାକୁ ମଧ୍ୟ ଆମେ ବ୍ୟବହାର କରିବା, ଯେଉଁଥିରେ ପୋକମାନେ ଯାଇକି ଲଟକି ଯାଆନ୍ତି। ତାପରେ ଫେରୋମାନ୍ ଟ୍ରାପ୍ ହେଲେ ମାନେ ତାଙ୍କର ସେ ଯେଉଁ ମହିଳା ପୋକ ଅଛନ୍ତି, ତାର ଗନ୍ଧରେ ପୁରୁଷ କୀଟମାନେ, ପୋକମାନେ ଆସନ୍ତି ଏବଂ ଆସିକିରି ସେଇ ଯନ୍ତାରେ ପଡ଼ନ୍ତି। ତେଣୁ ଫେରୋମାନ୍ ଟ୍ରାପ୍ ଗୋଟେ ବହୁତ ବଢ଼ିଆ ଜିନିଷ। ତାପରେ ଆପଣ ବିଭିନ୍ନ ପ୍ରକାର ମାନେ ପକ୍ଷୀ ଆଶ୍ରୟ ସ୍ଥଳୀ ବନେଇ ପାରିବେ, ଯେମିତିକି ପର୍ଚେସ୍ ଲଗାଇବା, ଯେମିତି ବାଉଁଶ କଣି। ବାଉଁଶ କଣି ଯଦି ଆମେ 10-15ଟା ଗୋଟେ ଏକରରେ ଲଗେଇ ଦେଇଛେ, ଚଢ଼େଇ ମାନେ ସେଠି ବସିବେ ଏବଂ ନିରୀକ୍ଷଣ କରିକି କୋଉଠି ପୋକ ଅଛି କ'ଣ, ସେମାନେ ଖୋଜି ନଡ଼ିକିରି ତାକୁ ଖାଇଦେବେ। ତ ପୋକ ମଧ୍ୟ ମାନେ ପକ୍ଷୀ ଦ୍ୱାରା ମଧ୍ୟ ସେଇଟା ଗୋଟେ କଣ୍ଟ୍ରୋଲ ହେଇଗଲା। ତାପରେ ଆପଣ ଇଏ ହେଲା ଗୋଟେ ଯେ କ'ଣ ନା ଆପଣଙ୍କର ଯାନ୍ତ୍ରିକ ସିଷ୍ଟମରେ, ହଁ, ଲାଇଟ୍ ଟ୍ରାପ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଆମେ ଆସିବା ଟିକେ ଜୈବିକ ପଦ୍ଧତିରେ କେମିତି ଆମେ ରୋଗ ପୋକ କଣ୍ଟ୍ରୋଲ କରିପାରିବା। ଆପଣଙ୍କର ଯଦି ମେନ୍ ହେଲା YSB ବା ୟେଲୋ ଷ୍ଟେମ୍ ବୋରର ଯୋଉ ଅଛି ବା କାଣ୍ଡ ବିନ୍ଧା କହୁଛନ୍ତି ବା ଗଣ୍ଠି ବିନ୍ଧା ପୋକ କହୁଛନ୍ତି, ସେ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପାରାସାଇଟ୍ ଆସୁଛି, ଟ୍ରାଇକୋଗ୍ରାମା ଜାପାନିକମ୍ କିମ୍ବା ଟ୍ରାଇକୋଗ୍ରାମା ଚିଲୋନ୍ସିସ୍। ଏଇଟା ଯୋଉ ଆସୁଛି, ତାକୁ ଆପଣ ମଧ୍ୟ ପ୍ରତ୍ୟେକ ଏକରରେ 10-12ଟା ଜାଗାରେ ତାର ଗୋଟେ ଯୋଉ ଅଣ୍ଡା ଅଛି, ଯୋଉ ପଟି ମିଳୁଛି, ସେଟା ଅଣ୍ଡା, ସେଥିରୁ ପ୍ରାୟ 20,000ରୁ 25,000 ଅଣ୍ଡା ଥାଏ ଗୋଟେ ଗୋଟେ ଷ୍ଟ୍ରାଇପ୍ରେ। ଆଉ ତାକୁ ଆଣିକିରି ଆମେ ଯଦି ଲଗଉଛେ, ତାହେଲେ ସେମାନେ କ'ଣ କରିବେ ନା ଏଇ ଯୋଉ ଶୁକ ଗୁଡ଼ାକ ବାହାରୁଛନ୍ତି, ଆମର ଯିଏ ଅନିଷ୍ଟକାରୀ ପୋକ, ଯୋଉ ଆମର YSB ହେଲା, ତାକୁ ମଧ୍ୟ ସେମାନେ କ'ଣ କରିବେ ନା ନଷ୍ଟ କରିବେ, ଖାଇବେ। ତ ସେ ଗୋଟେ ଆପଣଙ୍କର ବହୁତ ବଢ଼ିଆ ଉପାୟ। ଜଣେ ଗୋଟେ ଜୀବ ଆଉ ଗୋଟେ ଜୀବକୁ ନଷ୍ଟ କରୁଛି, ଆମକୁ କୌଣସି ପ୍ରକାର ବିଷ ପ୍ରୟୋଗ କରିବାକୁ ପଡ଼ୁନି। ତ ବାତାବରଣ ବହୁତ ବଢ଼ିଆ ଭଲ ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଇଏ ରୋଗ ପୋକରୁ ମଧ୍ୟ ନିୟନ୍ତ୍ରଣ। ଫ୍ରେଣ୍ଡସ୍, ପ୍ରଥମ ଅଧ୍ୟାୟରେ ଆମେ ଆପଣଙ୍କୁ ମେସିନ୍ ଦ୍ୱାରା ଧାନ ରୋପଣ କରିବାର ବିଧି ସବୁ ଦେଖେଇଥିଲୁ। ତାପରେ ଆଜିର ଦିନରେ ସେକେଣ୍ଡ ଅଧ୍ୟାୟରେ ଆପଣଙ୍କୁ ବତେଇଲୁ ରୋଗ ପୋକ କେମିତି ନିୟନ୍ତ୍ରଣ ହେଇପାରିବ ଏବଂ ଆଗାମୀ ଅଧ୍ୟାୟରେ ମଧ୍ୟ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ସବୁ ବତେଇବୁ ଯେ ଏହାର ପରବର୍ତ୍ତୀ କାର୍ଯ୍ୟ ଗୁଡ଼ାକ କ'ଣ କ'ଣ ନିଆଯାଇପାରିବ ଏବଂ କେମିତି ଆମେ ଆମର କଷ୍ଟ ଅଫ୍ କଲ୍ଟିଭେସନକୁ, ମାନେ ଯେଉଁ ଧାନ ଚାଷ କରିବାର ଯେଉଁ ଖର୍ଚ୍ଚ, ତାକୁ କେମିତି କମ୍ କରିପାରିବା, ସେ ଉପରେ ଆମେ ଆପଣଙ୍କୁ ପୁଣି ଥରେ ବତେଇବୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।